ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ 34 ନମ୍ବର ଜୋନ୍ କୁଶଙ୍ଗଠାରେ ନୂତନ ବ୍ଲକ ଗଠନ ନିମନ୍ତେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱାଲୱାରଙ୍କୁ ଗ୍ରାମ୍ୟ କମିଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିଛିଦିନ ପୂର୍ବରୁ କୁଶଙ୍ଗଠାରେ ନୂତନ ବ୍ଲକ ଗଠନ ଦାବି ନିମନ୍ତେ ସରପଞ୍ଚ ସମିତିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି କୁଶଙ୍ଗ ଗ୍ରାମ୍ୟ କମିଟି ତଥା ବୁଦ୍ଧିଜୀବୀ ସରପଞ୍ଚ ସମିତିଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଥିଲା। ଏଠାରେ ବ୍ଲକ ହେଲେ 34 ନମ୍ବର ଜୋନ୍ର 11ଟି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ପାଇଁ ସୁବିଧା ହେବ ବୋଲି କମିଟି ସଦସ୍ୟ ମତାମତ ଦେଇଛନ୍ତି। ଜନସଂଖ୍ୟା ଦୃଷ୍ଟିକୋଣରୁ କୁଶଙ୍ଗ ଲୋଇସିଂହା ପଞ୍ଚାୟତ ପରେ ଦ୍ୱିତୀୟ ସ୍ଥାନରେ ଅଛି। ଏଣୁ ପ୍ରଶାସନ ନୂତନ ବ୍ଲକ ବା ପଞ୍ଚାୟତ ସମିତି କୁଶଙ୍ଗଠାରେ ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି କୁଶଙ୍ଗରୁ ଆସିଥିବା ବୁଦ୍ଧିଜୀବୀ ଓ ଜନପ୍ରତିନିଧି ମତ ପ୍ରକାଶ କରିଥିଲେ। ଗୀତାଞ୍ଜଳି ପଟେଲ, କୁଶଙ୍ଗ ସରପଞ୍ଚ। ଆଜି ବହୁତ ସଂଖ୍ୟାରେ କୁଶଙ୍ଗ ଏରିଆରେ କଲେକ୍ଟର ଅଫିସକେ ଆସିଛନ୍, କେନ୍ କାମ ମିଳିବ? ଆମର ଦାବି ଅଛେ, ସେଟା ପୂରଣ ହେବାର ଲାଗି ଆମେ କଲେକ୍ଟର ପାସ୍କେ ଆସିଛୁଁ। ଦାବିଟା ହେଲା ଆମର କୁଶଙ୍ଗରେ ନୂଆ ବ୍ଲକଟିଏ ଗଠନ ହଉ ବୋଲିକରି। ଯଦି କୁଶଙ୍ଗ ଏରିଆରେ ନୂତନ ବ୍ଲକ ଗଠନ ହୁଏ, ମୁଖ୍ୟତଃ କେନ୍ କେନ୍ ଲାଗି ସୁବିଧା, ସମସ୍ତଙ୍କ ଲାଗି ସୁବିଧା ବୋଲି ଭାବୁଛନ୍? ଆଜ୍ଞା ଦେଖୁନ୍, ଆମର କୁଶଙ୍ଗ ହଉଛେ ଗୋଟେ ବଡ଼ ଗାଁଟେ। ଭୌଗୋଳିକ ଦୃଷ୍ଟିରୁ ଦେଖ୍ବାର୍ ଲାଗି ଗଲେ, ଜନସଂଖ୍ୟା ଦେଖ୍ବାର୍ ଲାଗି ଗଲେ ବହୁତ ଲୋକ ଅଛନ୍, ବୁଢ଼ାବୁଢ଼ୀ ବି ବହୁତ ଅଛନ୍। ତାଙ୍କର ସୁବିଧା ଅସୁବିଧାକେ ଦେଖିଲେ ଆମର ଲୋଇସିଂହା ଯିବାର୍ ଲାଗି ଅସୁବିଧା ହଉଛେ ତାହାକୁ। ସେମାନେ ଯିବେ ବେଲେ ଧରୁନ୍ କାହାକେ ଗୋଟେ କହିଲେ ଯାଇକିରି ଯାଇପାରବେ, ଗାଡ଼ି ମଟର ଟିକେ ସୁବିଧା ହେଲେ ଯାଇକିରି ସେମାନେ ଯାଇପାରବେ। 25 କିଲୋମିଟର ହେଇଯିବା ଖଣି ଆମର କୁଶଙ୍ଗରୁ। ତ ସେଥିର୍ଲାଗି ସବୁ ଦୃଷ୍ଟିରୁ ଦେଖ୍ବାର୍ ଲାଗି ଗଲେ ଆମର କୁଶଙ୍ଗରେ ହେଲେ ଭଲ୍ ହେବା ବୋଲି ଆମେ ଆମର ଗାଁ ବାଲି, ଆମର ଗାଁ କମିଟି ବାଲି ସମସ୍ତେ ଆସିଛନ୍। ଆମର ପାଖେ ପାଖେ ଆମର ଅଞ୍ଚଳର ସମସ୍ତେ ଚାହୁଁଛନ୍, ଆମର ଏରିଆର ସମସ୍ତେ, ଆମର ଅଞ୍ଚଳର ସମସ୍ତେ।